ଯାତ୍ରା ଗୀତ ଶୁଣିବ ସେ ଯେଉଁ ମାଆଙ୍କର ଯେଉଁ ହ୍ୟୁମାନ ସାଗର ଗାଇଛି ତାକୁ ଶୁଣିବ ମାନେ କାନ୍ଦ ଲାଗିବ ପୁରା କମ୍ପଲସରି। ସେ ଗୀତଟା ସେଟା ଗାଇଲୁ ଓଇ ଗାଇଲୁ ସେ ଗୀତଟା ଏ ଯେଉଁ ହ୍ୟୁମାନ ସାଗର ଗାଇନି କି ଗାଉନୁ হ্যাঁ थोड़ा କେଉଁ ଗୀତ ମନେ ଅଛି ତୁ ସେଇ ଗୀତଟା ମନେ ନ ରଖି ଆଉ କେଉଁ ଗୀତଟା ମନେ ରଖିଛୁ হ্যাঁ ଗା ଗା ନିଦ ମାରିଲାଣି ମାନେ ଅଲଗା ପ୍ରକାର ଏ ଗାଉନୁ मत पूरा ये गीतटा फिल लगे पूरा अलग प्रकार गाई चल गाई चल राती ड्यूटी पड़ले बाबा को नहीं है था था आओ गाना धेर गाई देलु पूरा इमोशनल कर देलु भल गाइलो